କ୍ରାଇମବ୍ରାଞ୍ଚ ଅପରେସନ ଧଳା ଜହର ଜବତ ହେଲା ବିପୁଳ ପରିମାଣର ବ୍ରାଉନ ସୁଗାର ଧରା ପଡ଼ିଲେ ବ୍ରାଉନ ସୁଗାର ନେଟୱାର୍କର ବଡ଼ ବେପାରୀ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନ ସୁଗାର ବ୍ୟବସାୟୀ ବାଲେଶ୍ୱର ଖୋର୍ଦ୍ଧା ପରେ ଏବେ ମୟୂରଭଞ୍ଜ ବାରିପଦା ବ୍ଲକ କୁଳିଅଣାରୁ ଜବତ ହୋଇଛି 3 କେଜି 285 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ ପାଖାପାଖି 3.5 କୋଟି ଟଙ୍କା ଗୁଇନ୍ଦା ବିଭାଗର ରିପୋର୍ଟ ଆଧାରରେ ଏହି ଚଢ଼ଉ ହୋଇଥିଲା ଆଗକୁ ଏସ୍ଟିଏଫ୍ର ଏହି ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି 3 କେଜି 285 ଗ୍ରାମ ବ୍ରାଉନ ସୁଗାର ସିଜ୍ କରିଛି ଏବଂ ଏହି ପରିପ୍ରେକ୍ଷୀରେ ବ୍ରାଉନ ସୁଗାର ବ୍ୟବସାୟରେ ଲିପ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଏହି ସିଜର୍ ଆଜି ସକାଳ ପ୍ରାୟ 5ଟା ବେଳେ ହୋଇଛି ମୁଁ ସୂଚାଇ ଦେବାକୁ ଚାହେଁ ଏହି ସିଜର୍କୁ ମିଶାଇ 2020 ମସିହାରେ କେବଳ ଏସ୍ଟିଏଫ୍ 15 କେଜି 648 ଗ୍ରାମ ବ୍ରାଉନ ସୁଗାର ସିଜ୍ କରିସାରିଛି ପ୍ରାୟ 20ଟି କେସ୍ ଏସ୍ଟିଏଫ୍ କରିଛି ଏବଂ ଏହି ସମ୍ବନ୍ଧରେ 40 ଜଣ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଗିରଫ କରିଛି ଅନ୍ୟପଟେ ରାଜ୍ୟରେ ସକ୍ରିୟ ଅଛନ୍ତି ବ୍ରାଉନ ସୁଗାର ବ୍ୟବସାୟୀ କେବଳ 2020ରେ ହିଁ ଜବତ ହୋଇଛି 15 କେଜି 648 ଗ୍ରାମର ବ୍ରାଉନ ସୁଗାର ଏଥିରେ 40 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 20ଟି ମାମଲା ରୁଜୁ କରିଛି ଏସ୍ଟିଏଫ୍ ତେବେ 2013ରୁ 2019 ପର୍ଯ୍ୟନ୍ତ 7 କେଜି ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ କେବଳ 2020 ଜୁଲାଇ ମାସ ପର୍ଯ୍ୟନ୍ତ 15 କେଜିରୁ ଉର୍ଦ୍ଧ ବ୍ରାଉନ ସୁଗାର ଜବତ ହୋଇଛି ଚଳିତ ବର୍ଷ 11 ମାର୍ଚ୍ଚ 2020ରେ 1 କେଜି 749 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ 19 ମାର୍ଚ୍ଚରେ ଜବତ ହୋଇଛି 2 କେଜି 729 ଗ୍ରାମ ବ୍ରାଉନ ସୁଗାର ସେହିପରି 2 ଜୁନରେ 1 କେଜି 8 ଗ୍ରାମ 19 ଜୁନରେ 4 କେଜି 458 ଗ୍ରାମ ଏବଂ 19 ଜୁଲାଇରେ 3 କେଜି 285 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଏସ୍ଟିଏଫ୍ ଆଫଗାନିସ୍ତାନ ମିଆଁମାର ବାଂଲାଦେଶ ଦେଇ କୋଲକାତାରେ ବ୍ରାଉନ ସୁଗାର ପହଞ୍ଚୁଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଆମେ ଛୋଟ ବେପାରୀ ବା 50 ଗ୍ରାମ 100 ଗ୍ରାମ ଆମେ ଧରିବା କଥା ଉଠାଉନୁ ଆମେ କେବଳ ଯେଉଁ ବଡ଼ ଯେଉଁ କହନ୍ତି ଡିଷ୍ଟ୍ରିବ୍ୟୁଟରକୁ ଧରିବା ପାଇଁ ଆମର ଚେଷ୍ଟା ଲାଗି ଚାଲିଛି ଏବଂ ତା ସତ୍ତ୍ୱେ ସତ୍ତ୍ୱେ ରୁଟ୍ରୁ ଆମେ ଏଇଟାକୁ ମାନେ କୋଅର୍ଡ଼ିନେଟ୍ କରୁଛୁ ତେଣୁ ବଡ଼ ବଡ଼ ଧରଣର ଯେଉଁ ସିଜର୍ ରହୁଛି ଏଇଟା ନ୍ୟାଚୁରାଲି ଆପଣ ଯେଉଁଟା କହିଲେ ବାଲେଶ୍ୱର ହଉ ଖୋର୍ଦ୍ଧା ହଉ ଭୁବନେଶ୍ୱର ହଉ ଏଇ ଅଞ୍ଚଳରେ ବିଶେଷ ଧରା ହେଇଥିଲା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସକ୍ରିୟ ରହିଛି ବ୍ରାଉନ ସୁଗାରର ନେଟୱାର୍କ ନିକଟରେ ଖୋର୍ଦ୍ଧାରେ ଜଣେ ହତ୍ୟା ଅପରାଧୀଙ୍କୁ ଧରିବାକୁ ଯାଇ ପୋଲିସ ପାଇଥିଲା ବିପୁଳ ପରିମାଣର ବ୍ରାଉନ ସୁଗାର ଥରକୁ ଥର ବ୍ରାଉନ ସୁଗାର ଜବତ ହୋଇଥିଲେ ବି ନେଟୱାର୍କର ମୂଳରେ କେବେ ପହଞ୍ଚୁଛି ପୋଲିସ ତା ଉପରେ ସମସ୍ତଙ୍କର ନଜର ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ ଦର୍ଗ ଷ୍ଟଡିନ୍।